ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି କରୁଛି ପୋଇ ଶାଗର ରାଇ। ତ ସର୍ବପ୍ରଥମେ ଆମେ ମସଲାକୁ ବାଟିବା। ତ ରାଇ ପାଇଁ ବ୍ୟବହାର ହେଉଛି ଶାଗ, ବଡ଼ି, ପିଆଜ ଏବଂ କଞ୍ଚା ଲଙ୍କା, ମସଲା, ଗୁଣ୍ଡ ମସଲା ସବୁ ଆଉ ବିଭିନ୍ନ ପ୍ରକାର ପରିବା। ତ ପ୍ରଥମେ ଗ୍ୟାସ୍ରେ କଡ଼େଇକୁ ବସାଇବା। କଡ଼େଇ ଗରମ ହୋଇସାରିବା ପରେ ସେଥିରେ ଦେବା ତେଲ। ତେଲ ଗରମ ହୋଇସାରିବା ପରେ ପକାଇବା ସବୁ ଫୁଟଣ, ଯେପରିକି ସୋରିଷ, ଜିରା, ଶୁଖିଲା ଲଙ୍କା, ହିଙ୍ଗୁ, ବିରି ଯାଇ। ଫୁଟଣ ଭଲସେ ଫୁଟି ସାରିବା ପରେ ଦେବା ଆମେ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ। ତ ପିଆଜ ଲାଲ ହେବା ଯାଏଁ ଜଗିବା। ଦେଖନ୍ତୁ, ପିଆଜ ଏବେ ଲାଲ ହୋଇସାରିଛି। ତ ଏହାପରେ ଆମେ ଦେବା ବାଟି ରଖିଥିବା ମସଲାକୁ। ତ ମସଲାରେ ମୁଁ ବାଟିଛି ଟମାଟୋ, ସୋରିଷ, ଅଦା ଏବଂ ରସୁଣ। ଏହାପରେ ମସଲାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିକି ଏଥିରେ ଦେବା କିଛି ପାଣି ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ପକାଇବା କାଟି ରଖିଥିବା ପରିବାକୁ। ଏହାକୁ ଭଲ ଭାବରେ ଗୋଳାଇ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇ ୟାକୁ ସିଝିବା ପାଇଁ ଘୋଡ଼ାଇ ଦେବା। ପରିବା ବର୍ତ୍ତମାନ ସିଝିଗଲାଣି। ତ ଏହାପରେ ମୁଁ ଭାଜି ରଖିଥିବା ବଡ଼ିକୁ ପକାଇଛି। ଏହାପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି କିଛି ଚିକେନ୍ ମସଲାକୁ ପକାଇଛି। ମସଲା ପକାଇ ଭଲ ଭାବରେ ଘାଣ୍ଟି ଦେବା ଏବଂ ଏହାପରେ କାଟି ରଖିଥିବା ଶାଗକୁ ପକାଇବା। ଶାଗ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଘାଣ୍ଟିବା। ଏହାପରେ ଏଥିରେ ଆପଣ ପାଣି ବି ଦେଇପାରିବେ, କିନ୍ତୁ ଶାଗରୁ କିଛି ପାଣି ବାହାରେ, ତ ସେଥିପାଇଁ ମୁଁ ସେମିତି ଏହାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୋ ଶାଗରୁ କେତେ ସାରା ପାଣି ବାହାରିକି ଶାଗ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ରାଇ ପ୍ରସ୍ତୁତ ହେଇଯାଇଛି। Thank you.